ଏ ସରକାର ଥିଲା ଯାଏ କୌଣସି ଅତ୍ୟାଚାରକୁ ତାଙ୍କେ ନ୍ୟାୟ ଦେଇପାରିବେ ନାହିଁ, ଧରୁଥିବେ ଛାଡ଼ୁଥିବେ। ଏ ସରକାର ଥିଲା ଯାଏ କୌଣସି ଅତ୍ୟାଚାରକୁ ତାଙ୍କେ ନ୍ୟାୟ ଦେଇପାରିବେ ନାହିଁ, ଧରୁଥିବେ ଛାଡ଼ୁଥିବେ। ନ୍ୟାୟ ପ୍ରତାରଣା, ନ୍ୟାୟ ମିଳିବ ବୋଲି ନାହିଁ ପୀଡ଼ିତାଙ୍କ ପରିବାରର ଭରସା। ଚାରି ବର୍ଷ ପରେ ବି ଧରା ପଡ଼ିଲେନି କୁନ୍ଦୁଲି ଦୁଷ୍କର୍ମକାରୀ। ବ୍ରାହ୍ମଣୀ ଗାଁର ଜହ୍ଲାଦକୁ ବି ଧରୁନି ପୋଲିସ। କୁଆଡ଼େ ଗଲା ମୁଖ୍ୟ ଅଭିଯୁକ୍ତ ଲାଲ ବାହାଦୁର? 24 ଡିସେମ୍ବର କଳା ରାତି, କୋରାପୁଟ ଜୟପୁର ବ୍ରାହ୍ମଣୀ ଗାଁରେ ଏହି ଦୁଇ ଜହ୍ଲାଦ ଘଟାଇଥିଲେ ନାରକୀୟ କାଣ୍ଡ। ସ୍ୱାମୀ ମୁଣ୍ଡରେ ବନ୍ଧୁକ ଲଗାଇ ଛୋଟ ପୁଅ ଆଗରେ ମହିଳାଙ୍କୁ କଲେ ଗଣ ଦୁଷ୍କର୍ମ, ଗଲାବେଳେ ଧମକ ବି ଦେଲେ। ଏ ଘଟଣାକୁ ବିତିଲାଣି 15 ଦିନ। କେବଳ ମୀନ ବାରିକକୁ ଧରି କାମ ସାରିଦେଇଛି କୋରାପୁଟ ପୋଲିସ। ପ୍ରଥମେ ଘଟଣାକୁ ଚାପିବାର ଷଡ଼ଯନ୍ତ୍ର ଆସିଛି ସାମ୍ନାକୁ, ସେପଟେ ସେହି କୋରାପୁଟରେ ଏଭଳି ଷଡ଼ଯନ୍ତ୍ର ହୋଇଥିଲା କୁନ୍ଦୁଲି ପୀଡ଼ିତା କ୍ଷେତ୍ରରେ। ଗଣଦୁଷ୍କର୍ମ ପରେ ନ୍ୟାୟ ମିଳିଲା ନାହିଁ ପୀଡ଼ିତାଙ୍କ ପରିବାରକୁ। ସବୁଆଡ଼ୁ ନିରାଶ ହେବା ପରେ ଆତ୍ମହତ୍ୟା କଲେ କୁନ୍ଦୁଲି ପୀଡ଼ିତା। ଘଟଣାର 4 ବର୍ଷ ପରେ ବି ଧରା ପଡ଼ିଲା ନାହିଁ ଦୁଷ୍କର୍ମକାରୀ। କୁନ୍ଦୁଲିର ପୀଡ଼ିତାର ଯେଉଁଭଳିଆ ଘଟଣା ହେଲେ ତାଙ୍କେ ଫେରାର ହେଇଛନ୍ତି, ଆଜି ଯାଙ୍କ ତାଙ୍କର କାହିଁକି ଧରାଯାଉ ନାହିଁ? ହେଲେ ଏବେ ଇଠି ଧରାଗଲା, ଜଣକୁ ଧରାଗଲା, ଆଉ ଜଣକୁ ଧରିପାରୁନାହାନ୍ତି କି ଧରିପାରିବେ? ତାଙ୍କର ଗୋଟେ ସବୁ ଚାଲ, ତାଙ୍କ ଷଡ଼ଯନ୍ତ୍ର କରିକିନା ତାଙ୍କେ ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଏ ସରକାର ଥିଲା ଯାଏ କୌଣସି ଅତ୍ୟାଚାରକୁ ତାଙ୍କେ ନ୍ୟାୟ ଦେଇପାରିବେ ନାହିଁ, ଧରୁଥିବେ ଛାଡ଼ୁଥିବେ। ବଡ଼ ପ୍ରଶ୍ନ, କାହିଁକି ବ୍ରାହ୍ମଣୀ ଗାଁ ଦୁଷ୍କର୍ମକାରୀଙ୍କୁ ଧରୁନି ପୋଲିସ? କାହିଁକି ଘଟଣା ଦିନ ଜାଣିଶୁଣି FIR ରଖିବାକୁ ବିଳମ୍ବ କଲା କୋରାପୁଟ ପୋଲିସ? ମୀନକୁ ଧରିବାରେ କାହିଁକି ବିଳମ୍ବ କଲା କୋରାପୁଟ ପୋଲିସ? ଯଦି ମୀନ ଧରା ପଡ଼ିଲା ତାହେଲେ କିଭଳି ଖସିଗଲା ଲାଲ ବାହାଦୁର? ଶାସକ BJDର ସୁରକ୍ଷାରେ କି ଲାଲ ବାହାଦୁର? ଏ ସରକାର ଥିଲା ଯାକ କେଉଁ ନାରୀକୁ ସମ୍ମାନ ମିଳିବ ନାହିଁ? ଏମିତି ହିଁ ଅତ୍ୟାଚାର ଚାଲିଥିବ, ଏମିତି ହିଁ ମର୍ଡ଼ର ଉପରେ ମର୍ଡ଼ର ଚାଲିଥିବ ଏକା। ଏ ସରକାର ବଦଳିଲେ ଆଉ କ'ଣ ଗୋଟେ ହବ ବୋଲି ଆଶା? ଏ ସରକାର ଥିଲା ଯାଏ କିଛି ହବ ନାହିଁ। ଟିକିରି, ପିପିଲି, କୁନ୍ଦୁଲି, ମାଧବୀଲତା ପରି ମାଲକାନଗିରି କ୍ୟାଣ୍ଟିନ ଗଣଦୁଷ୍କର୍ମ ଓ ହତ୍ୟା ମାମଲା, କେଉଁଠି ବି ପୀଡ଼ିତାଙ୍କ ପରିବାରକୁ ମିଳିଲାନି ନ୍ୟାୟ। ଏବେ ବ୍ରାହ୍ମଣୀ ଗାଁ ଅଭିଯୋଗ ହେଉଛି ପୋଲିସ ଓ ଶାସକ ଦଳର ସୁରକ୍ଷାରେ ଅପରାଧୀ, ସେଥିପାଇଁ ମହିଳା ନିର୍ଯାତନରେ ରାଜ୍ୟରେ ଦଣ୍ଡବିଧାନ ହାର ମାତ୍ର 9.2%। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।